ଯଦି ଆମେ ଦେଖିବା ଯେଉଁ ବରିଷ୍ଠ ଆଇନଜୀବୀ ହୁଅନ୍ତୁ ବା ବିଶେଷଜ୍ଞ ହୁଅନ୍ତୁ ବା ଯେଉଁମାନେ ଏ ଜିନିଷକୁ ସମୀକ୍ଷା କରୁଛନ୍ତି ହାଇଦର ଫେରାର ଘଟଣାକୁ, ସବୁକିଛି ସମ୍ବଲପୁର ଜେଲ୍ ସର୍କଲ ଭିତରୁ ହିଁ କରାଯାଇଥିଲା। ନିଶ୍ଚିତ ପକ୍ଷେ ନୀଲିମା, ଦେଖନ୍ତୁ ଯେତେବେଳେ ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଗୋଟିଏ ପରେ ଛୋଟ ଯେଉଁ ଅଛନ୍ତି ପୋଲିସ ଅଧିକାରୀ ବା ତା ସୁରକ୍ଷା ଦାୟିତ୍ୱରେ ଯିଏ ଥିଲେ ବା ଜେଲ୍ ୱାର୍ଡର, ଏମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଆକ୍ସନ୍ ନେଉଛି। ଏହା ଘଟଣାରେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଯାହାର ବଡ଼ ମୁଣ୍ଡ ଅଛି, ସେମାନଙ୍କୁ କୌଣସି ପ୍ରକାର ତଦନ୍ତ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି। ଏ ପଛରେ କିଏ କିଏ ଥିଲେ ତାର ମଧ୍ୟ ବର୍ତ୍ତମାନ ସମୟରେ ଖୋଲତାଡ଼ କରୁନାହାନ୍ତି। ସିଧାସଳଖ ସମ୍ବଲପୁରର ଜଣେ ଆଇନଜୀବୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଏ ଦେଖୁଛୁ ହାଇଦର ଘଟଣାରେ କେବଳ ଛଅ ଜଣ ସୁରକ୍ଷା କର୍ମୀ ଯେଉଁ ଥିଲେ ତାଙ୍କୁ ସସ୍ପେଣ୍ଡ କରାଗଲା। ଦ୍ୱିତୀୟରେ ମୌସିମ ଓ ରବି ନାରାୟଣ ଯେଉଁ ନନ୍ଦ ଥିଲେ ଯେ ଜେଲ୍ ୱାର୍ଡ, ତାଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ମଧ୍ୟ ଆଉ ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ହାତ ଅଛି, ତାକୁ କାହିଁକି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ପାରିନି ତାଙ୍କ ପାଖକୁ? ଦେଖନ୍ତୁ, ପୁରା ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେସନ ହେବା କଥା। ଇତିହାସ କହୁଛି ସବୁବେଳେ ତଳତଳିଆ କର୍ମଚାରୀ ହିଁ ବଳି ପଡ଼ନ୍ତି, ବଡ଼ ବଡ଼ି ଅଫିସର ବଞ୍ଚିଯାଆନ୍ତି, ଏଇଟା କିଛି ନୂଆ ନୁହେଁ। ଏ କ୍ଷେତ୍ରରେ ମାମୁଲି କର୍ମଚାରୀକୁ ସସ୍ପେଣ୍ଡ କରିଦେବା, ସେ ୱାର୍ଡନକୁ ଚାକିରିରୁ ବାହାର କରିଦେବା, ଏହା ସମସ୍ୟାର ସମାଧାନ ନୁହେଁ କିମ୍ବା ପ୍ରକୃତ ଇନଭେଷ୍ଟିଗେସନ ନୁହେଁ। ଗୋଟିଏ ଜେଲ୍ ଭିତରୁ କଏଦୀ କ'ଣ ଏମିତି ତାକୁ ରୋଗ ହେଲା, ସେ ବାହାନା କରିକିରି କଟକ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇଁ ଗଲା, ତା ମାନେ ତୁମେ ପରୋକ୍ଷରେ ସ୍ୱୀକାର କରୁଛ ବୁର୍ଲା ହସ୍ପିଟାଲରେ କୌଣସି ରୋଗୀର ଟ୍ରିଟମେଣ୍ଟ ହେଉନାହିଁ, କଟକ ଯିବାକୁ ତାକୁ ଯଦି ପଡ଼ିଲା। ନିଶ୍ଚିତ ଭାବେ ବଡ଼ ବଡ଼ି ଅଫିସରଙ୍କ ବିନା ଏହା ସମ୍ଭବ ନୁହେଁ। ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ ହେବା କଥା, ପ୍ରୋ ଇନଭେଷ୍ଟିଗେସନ ହେଇକରି ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆପଣ କ'ଣ ଲାଗୁଛି, ଏ ବଡ଼ ଲୋକ ବଡ଼ ମୁଣ୍ଡ ବଡ଼ ଏ ବଡ଼ ଲୋକ ବଡ଼ ମୁଣ୍ଡ ବଡ଼ ହାତ, ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? କଥା ଯେତେବେଳେ ସାମ୍ନାକୁ ଆସିଛି ଛୋଟ ଛୋଟ ଲୋକ କହିଲେ ବୋଲି ପଡ଼ୁଛନ୍ତି। ଦେଖନ୍ତୁ, ଦୀର୍ଘ 22 ବର୍ଷରେ ଯଦି ନବୀନ ସରକାର ପ୍ରତ୍ୟେକ ଘଟଣାକୁ ଦୁର୍ଘଟଣାକୁ ଯଦି ଆପଣ ବିସ୍ତାର ଭାବରେ ଯିବେ, ତାହେଲେ ସବୁ ଜାଗାରେ ଏଭଳି ଦୃଶ୍ୟ ଆପଣ ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ହାଇଦର କେସ୍ ବିଷୟରେ କହିବି। ହାଇଦର ଗୋଟେ ବହୁତ ବଡ଼ ଅପରାଧୀ, ଜେଲ୍ରେ ଥିଲେ। ହାଇଦର ଜେଲ୍ରୁ ହସ୍ପିଟାଲ ଯିବାଟା ଗୋଟେ ଷଡ଼ଯନ୍ତ୍ର, ବୁର୍ଲା ହସ୍ପିଟାଲରୁ କଟକକୁ ନେବା ସେଟା ଗୋଟେ ଷଡ଼ଯନ୍ତ୍ର, କଟକ ହସ୍ପିଟାଲରେ ତାଙ୍କର ଯେଉଁ ସୁରକ୍ଷା ଦାୟିତ୍ୱରେ ଢିଲାପଣ ରହିବା, ତାଙ୍କୁ ଯେଉଁ ବେହୋସ କରିଦେଇକି ତାଙ୍କ ସେ ଫେରାର ହୋଇଗଲେ, ଏ ଟୋଟାଲ ଘଟଣାଚକ୍ର ଯଦି ଆପଣ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, ଏହା ଗୋଟେ ବହୁତ ବଡ଼ ସୁକରିପଳ୍ପିତ ଷଡ଼ଯନ୍ତ୍ର। ଏହାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜକୁ ନିଜେ ସ୍ୱଚ୍ଛତ ଭାବମୂର୍ତ୍ତି ଦେଖାଉଛନ୍ତି, ଯଦି ପ୍ରକୃତିରେ ତାଙ୍କର ବିଭାଗ ଅଣ୍ଡରରେ ଏଇ ହୋମ୍ ଡିପାର୍ଟମେଣ୍ଟ ଯେଉଁଟା ଗୃହ ବିଭାଗ ତାଙ୍କ ଅଧୀନରେ ଅଛି, ଏବଂ ଜେଲ୍ଟା ଗୃହ ବିଭାଗ ଅଧୀନରେ ଅଛି, ଏବଂ ପୋଲିସ ବିଭାଗ ମଧ୍ୟ ଗୃହ ବିଭାଗ ଅଧୀନରେ ଯାଏ, ଯଦି ରାଜ୍ୟ ସରକାର ମୁଖିଆ ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ମୂଳରୁ ଚୂଳ ପର୍ଯ୍ୟନ୍ତ ଯିଏ ବି ଦାୟୀ, ସେ ବଡ଼ ଅଫିସରଠୁ ନେଇକରି ବଡ଼ ମନ୍ତ୍ରୀଠୁ ନେଇକରି ଯଦି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ହେଉ, ଏବଂ ଛୋଟିଆ ୱାର୍ଡ଼ରଠୁ ନେଇକରି କର୍ମଚାରୀ ପର୍ଯ୍ୟନ୍ତ ଯେତିକି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏହାଫଳରେ ଆଗାମୀ ଦିନରେ ଏଭଳି ମାନେ ଖରାପ କାମ କରିବାକୁ ଏବଂ ଦୁଃସାହସ କରିବାକୁ କି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବିଗତ ଦିନରେ ଏତେ ବଡ଼ ଯଦି ଘଟଣା ଘଟିଛି, ନିଶ୍ଚିତ ଭାବରେ ସରକାରୀ ଅଧିକାରୀ ଏଥିରେ ସାମିଲ ଥାଇପାରନ୍ତି, ରାଜନୈତିକ ବ୍ୟକ୍ତି ବିଶେଷ ଥାଇପାରନ୍ତି, ବିଶେଷ କରି ମୁଁ ଭାବୁଛି ସରକାରୀ ଦଳର ବ୍ୟକ୍ତି ବିଶେଷ ସାମିଲ ଥାଇପାରନ୍ତି।